କନ୍ଧମାଳ କେ ନୂଆଗାଁ ବ୍ଲକ ମହାସିଂଘି ପଞ୍ଚାୟତର ସରପଞ୍ଚ ନୀଳିମା ଦିଘାଲଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ନିଜକୁ ଆଦିବାସୀ ବୋଲି ପରିଚୟ ଦେଇ ସରପଞ୍ଚ ପଦ ହାତେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବହିଷ୍କାର ଦାବି କରିବା ସହ ଗିରଫ କରିବା ପାଇଁ ଦାବି କରିଛନ୍ତି। ଆମେ ଏହାର ତହସିଲଦାରଙ୍କୁ ଆମେ ଅବଗତ କଲା ପରେ ତାର ପ୍ରୁଫ ନେଲା ପରେ ତହସିଲଦାର ଯେତେବେଳେ ଆମକୁ ହରିଜନ ନାହିଁ ବୋଲି ଏ ଆଦିବାସୀ ନୁହଁ ବୋଲି ଆମକୁ ସୁପାରିଶ ଦେଲେ ସୁପାରିଶ କଲେ ତେଣୁ ଆମେ ସେଠୁ ଆମେ ଜାଣିପାରିଲୁ ସେ ପ୍ରକୃତରେ ଆଦିବାସୀ ନୁହନ୍ତି ସେ ହରିଜନ ଲୋକ। ଏଣୁ ଆମେ ସବୁ ମହଲରେ ଆମେ କଲେକ୍ଟର ସବ୍ କଲେକ୍ଟର ତହସିଲଦାର ସମସ୍ତଙ୍କୁ ଜଣାଇଛୁ। ଏଇଟା ଆମେ ଇଲେକ୍ସନ ମାନେ ଇଲେକ୍ସନ ପୂର୍ବରୁ ହିଁ ଆମେ ଅଭିଯୋଗ କରିଛୁ କିନ୍ତୁ ସେତେବେଳେ ଆମେ ଅଭିଯୋଗ କଲା ପରେ ମଧ୍ୟ ଆମର ତହସିଲଦାର ଆର୍ସିନା ତହସିଲଦାର ଥିଲେ ତାଙ୍କର ବୋଧେ ଜାତି ଭାଇ ହେଇଥିବ ସେଥିପାଇଁ ତାଙ୍କୁ ମନା କଲା ସତ୍ତ୍ୱେ ମଧ୍ୟ ତାକୁ ସାର୍ଟିଫିକେଟ୍ ଦେଇଦେଇଛନ୍ତି ଆମେ ଦାବି କରିଛୁ। ଏହିପରି ବିଗତ ଗୋଟିଏ ସପ୍ତାହ ହେବ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏହି ଘଟଣାକୁ ନେଇ ସରପଞ୍ଚ ନୀଳିମା ମଲ୍ଲିକ ପଞ୍ଚାୟତରେ ତାଲା ଭାଙ୍ଗିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମାତ୍ର ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିବା ସହ ପୋଲିସ ଅଧିକାରୀଙ୍କ ସହ ବଚସା କରିଥିଲେ। ଏଥିରେ ବିଫଳ ହୋଇ ନୀଳିମା ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ମାତ୍ର ସବୁଥିରେ ବିଫଳ ହେବା ପରେ ରାଜ୍ୟ ସରକାରଙ୍କ ମା ଶର୍ମା ନାରାକୁ ନିନ୍ଦା କରିବା ସହ ମୁଁ ପ୍ରକୃତରେ ଆଦିବାସୀ ନା ଅଣ ଆଦିବାସୀ ତାହା ତୁରନ୍ତ ତଦନ୍ତ କରାଯାଉ ଏବଂ ଗାଳି ଗୁଲଜ କରୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ନୀଳିମା। ମୁଁ ନିସ୍ତାରେ କହିବି ଇଲେକ୍ସନ ପୂର୍ବରୁ ସେ ଯେଉଁ ନୀଳିମା ମଲ୍ଲିକ ତାଙ୍କୁ ଆମେ ଚିହ୍ନି ନଥିଲୁ କି ଆଦିବାସୀ ଲୋକ ବୋଲିକି ଯେତେବେଳେ ଗତ ତ୍ରିସ୍ତରୀୟ ନିର୍ବାଚନ ହେଲା ସେ ସମୟରେ ଯେତେବେଳେ ସେ ସରପଞ୍ଚ ପାଇଁ ପ୍ରାର୍ଥୀତ୍ୱ ହେଲେ ସେ ସମୟରେ ଆମେ ଜାଣିପାରିଲୁ କି ସେ ଆଦିବାସୀ ସାର୍ଟିଫିକେଟ୍ରେ ଅଛନ୍ତି ବୋଲି ଆଉ ସେ ବିଷୟ ନେଇକି ସେଠିକାର ଅର୍ଥାତ୍ ମହାସିଂ ପଞ୍ଚାୟତର ଯେଉଁ ଆମର ଆଦିବାସୀ ସଂଘ ଅଛି ବା କୁଇ ସମାଜ ଅଛି କୁଇ ସମାଜ ତରଫରୁ ତାଙ୍କ ବିରୁଦ୍ଧରେ ସେମାନେ ଆଲିଗେସନ୍ ଦେଇଥିଲେ ଏବଂ ସେ ବିଷୟରେ ତଦନ୍ତ ବି ଚାଲି ରହିଥିଲା ଆଉ ଗତ ତିନି ଚାରି ମାସ ହେଲା ତହସିଲଦାର ତରଫରୁ ତାକୁ କ୍ଲିୟର ସାର୍ଟିଫିକେଟ୍ ଦିଆହେଇଛି କି ସେ ଆଦିବାସୀ ନୁହନ୍ତି ତ ସେଥିପାଇଁ ମହାସିଂ ପଞ୍ଚାୟତ ତରଫରୁ ପଞ୍ଚାୟତରେ ତାଲା ପକାଇଛନ୍ତି। ଯଦି ସେ ଆଦିବାସୀ ହେଇଥାନ୍ତେ କୌଣସି ଆଦିବାସୀ ଲୋକଙ୍କ ସହିତ ତାର ସମ୍ପର୍କ ଥାଆନ୍ତା ସେ କହିପାରିବେ କି ତାଙ୍କର ପୂର୍ବପୁରୁଷ କିଏ ବର୍ତ୍ତମାନ କେଉଁ ଆଦିବାସୀ ସହିତ ତାଙ୍କର ସମ୍ପର୍କ ଅଛି। ସେହି ସମୟରେ ଗତ 2017 ମସିହା ତ୍ରିସ୍ତରୀୟ ନିର୍ବାଚନ ହେଲା ସେ ସମୟରେ ହିଁ ଜାଣିପାରିଲେ ସେଠିକାର କୁଇ ସମାଜ ଯେ ସେ ଆଦିବାସୀ ନୁହନ୍ତି ଆଉ କେମିତି ସେ ଆଦିବାସୀ ସାର୍ଟିଫିକେଟ୍ ସେ ଲଢ଼େଇ କରୁଛନ୍ତି ଆଉ ସେହି ସମୟରେ ହିଁ ସେମାନେ ସରକାରକୁ ଅବଗତ କରାଇଛନ୍ତି ଏପରିକି RDC କଲେକ୍ଟର ଆଉ ନିର୍ବାଚନ ଅଧିକାର ଓଡ଼ିଶା ଆଉ ତହସିଲଦାର ସମସ୍ତଙ୍କୁ ସେ ଜଣାଇଛନ୍ତି ଆଉ ତାଙ୍କୁ ତାଙ୍କ ବିରୁଦ୍ଧରେ ତଦନ୍ତ ବି ଚାଲିଲା ତାପରେ ତହସିଲଦାର ନିଜେ ମଧ୍ୟ ତାଙ୍କୁ ଆଦିବାସୀ ନୁହନ୍ତି ବୋଲି ସାର୍ଟିଫିକେଟ୍ ଦେଇ ସାରିଛନ୍ତି। କେବଳ ସରକାର ଏବେ ତାକୁ ତଦନ୍ତ କରି ଯଥାଶୀଘ୍ର ତାଙ୍କୁ ସରପଞ୍ଚ ପଦରୁ ବହିଷ୍କୃତ କରିବା କଥା ସେ କରିନାହାନ୍ତି ସେଥିପାଇଁ ସେମାନେ ମୁଁ ନିଶ୍ଚୟରେ କହିବି କି ଆରେଷ୍ଟ ହେଇଯାଉ ଆଉ ତାଙ୍କୁ ବହିଷ୍କାର କରାଯାଉ କାହିଁକି ମୁଁ ଚାହୁଁନି ଯେ କନ୍ଧମାଳ ଜିଲ୍ଲାରେ ଆମର ଯେଉଁ ସୁନ୍ଦର ଭାଇଚାରା ଅଛି ଭାଇଚାରା ଭିତରେ ବିଶୃଙ୍ଖଳିତ ହେଉ ବୋଲି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ସହ ବଳଭଦ୍ର ଭତ୍ରାଙ୍କ ରିପୋର୍ଟ ନ୍ୟୁଜ୍ ଫର୍ ଓଡ଼ିଶା। ଗାଁରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ସ୍ଥଳପଥ ମଧ୍ୟ ନାହିଁ, ବିପଦ ସଙ୍କୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡୁଛି। ଏପରିକି ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ଡଙ୍ଗାରେ ପ୍ରସବ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଓ ଅଧ୍ୟୁଷିତ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଦୋରାଘାଟ ଗାଁର ପରମାନନ୍ଦ ଖରାଙ୍କ ପତ୍ନୀ ବତୀ ଖରା ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକଙ୍କ ପକ୍ଷରୁ ଆମ୍ବୁଲାନ୍ସକୁ ଯୋଗାଯୋଗ ହୋଇପାରିନଥିଲା। ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ବଢ଼ିବାରୁ ତାଙ୍କୁ ପ୍ରଥମେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ମେଡିକାଲକୁ ଅଣାଯାଇଥିଲା। ଡଙ୍ଗାରେ ଆସିବା ବେଳେ ହିଁ ମହିଳା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଦୁହେଁ ମା ଓ ଶିଶୁ କନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ମିଶିକରି ମେଡିକାଲ ଯାଇଥିଲେ। ଅନ୍ୟପଟେ ବତୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିବା ସମୟରେ
ସ୍ଥାନୀୟ ଆଶାକର୍ମୀ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ବିଚ୍ଛିନ୍ନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନଥିବାରୁ ବିଭିନ୍ନ ସମୟରେ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହି ଅଞ୍ଚଳବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ପ୍ରଶାସନ ଦୃଷ୍ଟି ନଦେବା ପରିତାପର ବିଷୟ ବୋଲି ଅଞ୍ଚଳବାସୀ କହିଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କନ୍ଧମାଳ ଜିଲ୍ଲାର ଏକ ଆବାସିକ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣାକୁ ନେଇ ଥମିବାର ଲାଗୁନି ଝଡ଼। ଏବେ ବିଭିନ୍ନ ରାଜନୈତିକ ଦଳଙ୍କ ସୁଅ ଛୁଟୁଛି ଗାଁକୁ। ଏ ଘଟଣାରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 6 ଜଣଙ୍କୁ ବହିଷ୍କାର କରିଥିବା ବେଳେ 4 ଜଣଙ୍କୁ ନିଲମ୍ବନ କରିଛନ୍ତି। ଅନ୍ୟପଟେ ଚିକିତ୍ସାଧୀନ ଅବସ୍ଥାରେ ଜନ୍ମିତ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସାଂସଦ ସୁଶାନ୍ତ ପାଣିଗ୍ରାହୀ ଆସି ସ୍ଥିତିର ଅନୁଧ୍ୟାନ କରିବା ସହ ପ୍ରଶାସନିକ ଅବହେଳା ହୋଇଥିବା ନେଇ ନିନ୍ଦା କରିଛନ୍ତି। ଦାରିଙ୍ଗବାଡ଼ି ସେବାଶ୍ରମରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ କନ୍ୟା ପ୍ରସବ କରିବା ଏବଂ ତାକୁ ପ୍ରଶାସନ 8 ମାସ ଧରିକି ଜାଣି ନପାରିବା ଏବଂ ତରତରିଆ ଭାବେ ତାକୁ ବାଲିଗୁଡ଼ା ହସ୍ପିଟାଲରେ ପ୍ରେସ୍ବାଲାଙ୍କୁ ସେଠିକି ଆଲାଉ ନକରି ବ୍ରହ୍ମପୁର ହସ୍ପିଟାଲକୁ ପଠାଇବା ତରତରିଆ ଭାବରେ ପଦକ୍ଷେପ ନେଇଛି। ତେଣୁ ଏହାର ନ୍ୟାୟିକ ତଦନ୍ତ କରାଯାଉ, ଜୁଡ଼ିସିଆରି ପ୍ରୋବ୍ ହେଉ ବା CBI ପ୍ରୋବ୍ ହେଉ, ଏଇଟା ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯିଏ ଦୋଷୀ ତାକୁ ଠିକ୍ ଭାବରେ ଠାବ କରିକି ଦଣ୍ଡ ଦିଆଯାଉ। ଯେ ସେ ପାଚିକା ବା ANM ଆଉ ସେଠାରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏଭଳି ତଳତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇକରି ମାନ୍ୟବର ଜିଲ୍ଲାପାଳ ମହାଶୟ ଏବଂ DWO ଯିଏ ଜିଲ୍ଲାର ମୁଖ୍ୟ ଆବାସିକ ବିଦ୍ୟାଳୟର ସେମାନେ ଖସିଯିବାକୁ ଯେଉଁ ଚେଷ୍ଟା କରୁଛନ୍ତି ସେମାନେ ଏ ତଦନ୍ତ ପରିସରଭୁକ୍ତ ହେବା ଦରକାର। କାରଣ କ୍ରମାଗତ ଏଇଟା ପ୍ରଥମ ଘଟଣା ନୁହେଁ, କ୍ରମାଗତ ଭାବରେ ଜିଲ୍ଲାରେ ଏଭଳି ଯେହେତୁ ଘଟଣା ଘଟୁଛି ଆମେ ତ ଭାବୁଛୁ ମାନ୍ୟବର ଜିଲ୍ଲାପାଳ ଏବଂ DWO ଏ ଘଟଣାରେ ନିଶ୍ଚିତ ଭାବରେ ଦୋଷୀ, ପ୍ରଥମେ ଦଣ୍ଡ ସେମାନଙ୍କ ପ୍ରତି ବିଧାନ ହେବା ଦରକାର ଏବଂ ଏହାର ଜୁଡିସିଆରି ପ୍ରୋବ୍ ହେଉ ଏବଂ CBI ପ୍ରୋବ୍ ଆମେ ଦାବି କରୁଛୁ। କନ୍ଧମାଳ କେ ନୂଆଗାଁରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ସବୁ ଶକ୍ତିପୀଠ ଓ ଶୈବପୀଠ ମାନଙ୍କରେ ଲାଗିଥିଲା ଭକ୍ତଙ୍କ ଭିଡ଼। କଟକ ଚୌଦ୍ୱାର ଶକ୍ତିପୀଠ ମା ଡମଡ ମୁଣିଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଲାଗିଥିବା ଦେଖିବାକୁ ମିଳିଥିଲା। ସେହିପରି ଶୈବପୀଠ ଧବଳେଶ୍ୱରରେ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ସକାଳୁ ମଙ୍ଗଳ ଆରତୀ ମୈଲମ ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ବିମାନରେ ବସାଇ ମନ୍ଦିର ପରିକ୍ରମା କରାଯାଇଥିଲା। ଏଥିସହ ପୂଜକ ସମାଜ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଥିଲା। ମା ଡମଡମୁଣି ପୀଠରେ ମଧ୍ୟ ସକାଳୁ ସକାଳୁ ବିଧିବଦ୍ଧ ଅନୁସାରେ ସମ୍ପନ୍ନ ହୋଇଥିଲା ମାଙ୍କ ପୂଜା। ତାପରେ ମାଙ୍କ ଦର୍ଶନ ସର୍ବସାଧାରଣଙ୍କ ପାଇଁ ଖୋଲିଥିଲା। ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ଭିଡ଼ ଜମିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ଜୋରଡବରା ପଞ୍ଚାୟତ ସ୍ଥିତ କୁସୁଲା ଗାଁର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ମହାସମାରୋହରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ପୂର୍ବ ରୀତିନୀତି ଅନୁସାରେ ମ ରାମପୁର ରାଜା ମିହିର ଚନ୍ଦ୍ର ସିଂ ଦେଓ ପୂଜାକର୍ତ୍ତା ଭାବରେ ଅଂଶଗ୍ରହଣ କରି ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିଥିଲେ। ପ୍ରାୟ 3 ଘଣ୍ଟିକାରୁ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ମନ୍ଦିର ଭିତରେ ପୂଜା କରିବା ପରେ ଭକ୍ତଙ୍କ ଭିଡ଼ ଜମିଥିଲା। ୪ ବର୍ଷ ୩ ବର୍ଷ ହେଉଥିଲା ମୋର ବାପା ଯାହା ମୋର ପିତା ମହାମନ୍ତ୍ରୀ କହିଛନ୍ତି ବାପା ମା ମାନେ 1951 ମକର ମେଳା ଆମର ଆରମ୍ଭ ହେଇଛି। ଦୀର୍ଘ 69 ବର୍ଷ ହେଲା ଏଇ ପୂଜାବିଧି ତାମାନେ ବା ମକର ମେଳା ଚାଲି ଆସୁଛି। ପ୍ରଥମ ତ ନିଷ୍ପତ୍ତି କମ୍ ଥିଲା, ଏବେ ଯାହା ଆମେ ସମ୍ଭାଳିବାଟା ମୁସ୍କିଲ ହେଉଛି। ଏଇଟା କମିଟି 2-4 କାର୍ଟୁନ୍ ପୋଲିସ ବି ଆସିଛନ୍, ବହୁତ ଭିଡ଼ ଆର୍ ବହୁତ ଲୋକମାନଙ୍କ ସମାଗମ ହେଉଛି ଆଜ୍ଞା। ଯେନ୍ତାକି ତାମାନେ କମିଟିର ସଭାପତି ନିରାକାର ସାହୁ, ସମ୍ପାଦକ କଂସାସୁର ଜାନି, ନୈଋତ୍ୟ ଜାନି, ପିକୁନୁରାମ ମାଝୀ, ଗଜରାଜ ମାଝୀ ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଦ୍ୱାରା ସୁରୁଖୁରୁ ଭାବେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା। ଯଜ୍ଞ ଆହୁତି କାର୍ଯ୍ୟ ସମାପନ ହେବା ପରେ କମିଟି ସ୍ତରକୁ ଭଗବାନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରତିମୂର୍ତ୍ତିକୁ ରଥାରୂଢ଼ କରି କୁଶଳା ନଗର ପରିକ୍ରମା କରିବା ସହିତ ଆଖପାଖରେ ଥିବା ପଡ଼ାକୁ ମଧ୍ୟ ପରିକ୍ରମା କରାଯାଇଥିଲା। ପୂର୍ବରୁ ପ୍ରସ୍ତୁତ କରି ପୁରପଲ୍ଲୀରେ ଝୋଟି ଚିତା ସହ କୁମ୍ଭ ସ୍ଥାପନ କରି ମହିଳାମାନେ ଉତ୍ସାହର ସହିତ ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ରଥ ପରିକ୍ରମା ସମୟରେ ବାଦ୍ୟ ନୃତ୍ୟ ଗୀତରେ
ନଗର ପଡୁଥିଲା ଉଠୁଥିଲା। ଏହି ପରିକ୍ରମାରେ ପ୍ରାୟ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପୂର୍ବ ଦିନର ଶତ୍ରୁତାକୁ ଭୁଲି ଯାଇ ପରସ୍ପରକୁ ମକର ଚାଉଳ ଖୁଆଇ ବନ୍ଧୁ ବସିଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ, କର୍ଲାମୁଣ୍ଡା ବ୍ଲକ ସମ୍ପ୍ରସାରଣ ଅଧିକାରୀ କିଶୋର କୁମାର ପଣ୍ଡା ପ୍ରମୁଖ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଆସିଥିଲେ। ହଜାର ହଜାର ଭକ୍ତଙ୍କ ସମାଗମକୁ ନେଇ ମ ରାମପୁର ଥାନା ଅଧିକାରୀ ଓ ସହଯୋଗୀକାରୀଙ୍କ ଦ୍ୱାରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ମ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।